ଆବେ ଟୁକା, ନଈରେ ଗାଧେଇବାକୁ ଯିବା, ଶଳା ଗାମୁଛା ଫାମୁଛା କିଛି ଆଣିଲେନି, ସେଇଭଳିଆ କେମିତି କିରି ଗାଧେଇବା? ଆରେ, ନଙ୍ଗଳା ହେଇକି ଗାଧେଇ ପଡ଼ିଆ ମ। ହଁ, ନଙ୍ଗଳା ହେଇକି ଗାଧେଇ ପଡ଼ିଆ ମ। ମୁଁ ନଙ୍ଗଳା ହେଇକି ଗାଧେଇବିନି, ତମମାନେ ଗାଧାଅ। ନଙ୍ଗଳା ହେଇକି ଗାଧେଇବି, ଜୋକ ପୋକ ପଶିଯିବ। ତୁ ତ ଯୋଉ ସୁନ୍ଦରିଆ ଟୋକାଟା ତ, ଜୋକ ଖାଲି ଖାଁ ଖାଁ ହଉଛି ତୋର ସେଇ ଜାଗାକୁ ଯାଇକି ଚୁମାଟା ଦେବା ପାଇଁ। ଆଉ ନାଇଁ ବେ? ବେକାରିଆ କଥା କହନା ମ। ନଙ୍ଗଳା ହେଲେ ମାନେ ଜୋକ ପୋକ ଲାଗିଯିବ ଆଉ ରକ୍ତ ଶୋଷି ଦେଇଥିବ ମୋର। ରେ ଏ ଏ ଟୋକା, ଏ ଏଇ, ସେ ସବୁ କୁଆଡେ ଯାଉଛୁ ବେ? ଓଇ, ଆମେ ନଈକି ଯାଉଛୁ ବା ଗାଧେଇବା ପାଇଁ। କାଇଁ, କଣ ହେଲା କି? ଏମିତି ଶଳା ତମମାନେ ଗାଧଉଛ ନା? ତମ ଘରେ ପାଣି ନେଇ ଚାଲି ଯାଉଛ ନଈ ଆଡୁ ଗାଧେଇବା ପାଇଁ। ତ ତମରି ମାନଙ୍କ ପାଇଁ ଏମିତି କେତେ ପିଲାଙ୍କର ମୃତ୍ୟୁବରଣ ହଉଛି ଖାଲି ନଈରେ ଗାଧେଇ ଗାଧେଇକା। ହଁ, ଏକ ଜାବଡା ପକେଇବି, ନଈ ଆଡକୁ ଯିବା ଛାଡିଯିବ। ଚୁପ୍। କହିଲି ଗୋଟେ କଥା। ଗୋଟେ ତାରରେ ଚାରିଟା ଚଢି ଶୁଖା ହେଇଥିଲା। ତା ଭିତରୁ ତିନିଟା ଚଢେଇ ଉଡ଼ିକି ଆଇଲେ, ତିନିଟା ଯାକ ଚଢି ପିନ୍ଧିକି ପଳେଇଗଲେ। ଆଉ କେତେଟା ଚଢି ରହିଲା? ଗୋଟେ ଚଢି ରହିଲା। ଟୋକାକୁ ଏକ ଜାବଡା ପକେଇବି, ଏକାଥରେ ହୋସରେ ପଳେଇ ଆସିବୁ, ବୁଝିଲୁ? ଚଢେଇ କୋଉ ଦିନ ଚଢି ପିନ୍ଧିଲାଣି? ହଁ, କହିଲା ଗୋଟିଏ ଚଢି ରହିବ। ହଉ, ଆଉ ଗୋଟେ କଥା କହିଲୁ, ତୋ ବାପା ବଡ କି ତୋ ବୋଉ ବଡ? ତୁ ଶଳା ବୁଢା, ଏତେ କଥା ପଚାରୁଛୁ। ମତେ ଗୋଟେ କଥା କହିଲୁ, ତୋ ଆଳୁଟା ବଡ କି ତୋ ମୁଣ୍ଡଟା ବଡ? ଏଇ ଶଳା ଟୋକା, ଏକ ଜାବଡା ପକେଇବି, ଶଳା ମାଟି କାମୁଡି ପଡିଥିବୁ, ବୁଝିଲୁ? ତୁ ଟୋକା ମତେ ଚିହ୍ନିଲା ଚିହ୍ନିଲା ଭଳିଆ ଦେଖାଯାଉଛୁ। ତୁ ସେ ଗେଣ୍ଡୁଆର ପୁଅଟି? ମୁଁ କାଇଁ କହିବା ମୁଁ କା ପୁଅ? ମତେ କଣ ଏଡା ମୂର୍ଖ ଭାବୁଛ ନା? ରହ ରହ, ଶଳା ଗେଣ୍ଡୁଆକୁ ଯାଇକି ପଚାରିଲେ ଜଣା ପଡିଯିବ।